ସମସ୍ତଙ୍କୁ ମୋର ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିପ୍ସକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏଭଳି ମ୍ୟାଜିକାଲ୍ ଅଏଲ୍ ନେଇ ଆସିଛି, ଯାହାକୁ ଲଗାଇବା ମାତ୍ରେ ଆମର ହେୟାରର ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ତ ଆଜିକାଲିର ଏ ବ୍ୟସ୍ତବହୁଳ ଜୀବନରେ ଆମର କେଶର ସମସ୍ୟା ବହୁତ ପ୍ରକାର ଦେଖାଯାଉଛି। ତ ସେଥିପାଇଁ ଏବେ ମାର୍କେଟରେ ମିଳୁଛି ଓନିଅନ୍ ଅଏଲ୍, ଯେଉଁଟାକି ବହୁତ ହି ପ୍ରାଇସ୍। ତ ସେଇଟା ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଘରେ କେମିତି ତିଆରି କରିବେ ଶିଖାଉଛି। ତ ତା ପାଇଁ ଆପଣ ତିନି ଚାରୋଟି ନାଲି ପିଆଜକୁ କାଟି ନେବେ ଓ ସେଥିରେ କିଛି ମରା ନଡ଼ିଆ ତେଲ ପକାଇକି ତାକୁ ମିକ୍ସଚର୍ ଜାର୍ରେ ଭଲକିରି ଗୋଟେ ସ୍ମୁଥ୍ ପେଷ୍ଟ କରିକିନା ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ଦେଖିପାରୁଥିବେ, ମୋର ଓନିଅନ୍ର ଗୋଟେ ପେଷ୍ଟ ରେଡ଼ି ହେଇଗଲାଣି। ତ ତାକୁ ଆମେ ଗୋଟେ ପ୍ୟାନ୍ରେ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ଆଉ ଗୋଟେ କପ୍ ମରା ନଡ଼ିଆ ତେଲ ଆଡ଼୍ କରିବା। ତ ଆକୁ ଆମେ ବହୁତ ଭଲ ଭାବରେ ରାନ୍ଧି ନେବା। ତ ଆକୁ ଆମେ 5ରୁ 10 ମିନିଟ୍ ରାନ୍ଧିବା ପରେ ୟାର କଲର୍ ପୁରା ଚେଞ୍ଜ ହେଇଯିବ, ଯେମିତି ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ। ତ ଦେଖିପାରୁଥିବେ, ଏବେ ପୁରା କଲର୍ ହିଁ ତା'ର ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ଧଳା କପଡ଼ାର ହେଲ୍ପରେ ଛାଣି ନେବା ଏଇ ଯେଉଁ ଅଏଲ୍ ଗୁଡ଼ାକ। ତ ଆକୁ ମୁଁ ଏବେ ଗୋଟେ ଧଳା କଟନ୍ କନାରେ ଆକୁ ଏମିତି ଚିପୁଡ଼ିକିନା ସବୁ ଅଏଲ୍କୁ ଛାଣି ନେଉଛି ଗୋଟେ କାଚର କଣ୍ଟେନର୍କୁ, କାରଣ କାଚରେ ଆମେ ଅଏଲ୍ ରଖିଲେ ସେଇଟା ବହୁତ ଦିନ ସହିତ ଫ୍ରେଶ୍ ରହିଥାଏ ଆଉ ଭଲ ରହିଥାଏ। ତ ଆକୁ ଆପଣ 2ରୁ 3 ମାସ ଷ୍ଟୋର୍ କରିକି ରଖିପାରିବେ, ଏହା କିଛି ଖରାପ ହେବନି। ତ ଏଥିରେ ମୁଁ କିଛି ଏସେନ୍ସିଆଲ୍ ଅଏଲ୍ ପକାଇଲି, କାରଣ ପିଆଜର ସ୍ମେଲ୍ଟା ଟିକେ ଭଲ ଲାଗିନଥାଏ ସେଥିପାଇଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆକୁ ଆପଣ ସପ୍ତାହରେ 2ରୁ 3 ଥର ଲଗାଇବାକୁ ଚେଷ୍ଟା କରନ୍ତୁ। ତ ଗାଧେଇବାର ଅଧଘଣ୍ଟା ଆଗରୁ ଆପଣ ଆପଣଙ୍କ ହେୟାରରେ ଆକୁ ଭଲକି ମାଲିସ କରନ୍ତୁ, ତାପରେ ଆପଣ ସାମ୍ପୋରେ ଆକୁ ସଫା କରିନିଅନ୍ତୁ। ତ ଯଦି ଆପଣଙ୍କୁ ମୋର ଏଇ ଟିପ୍ଟା ଭଲ ଲାଗିଲା, ହେଲ୍ପଫୁଲ୍ ହେଲା, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି କମେଣ୍ଟ କରିବେ ଆଣ୍ଡ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ ଆଗକୁ କିଛି ନୂଆ ନୂଆ ଟିପ୍ସ ପାଇଁ।